ଅଗ୍ନିକୁଣ୍ଡରେ ସିଝୁଛି ବାରିପଦା ସହର। ବର୍ଷକୁ ବର୍ଷ ରେକର୍ଡ ପରେ ରେକର୍ଡ କରୁଛି ସହରର ତାପମାତ୍ରା। ଏକଦା ଶୀତଳ ସହର ଭାବେ ପରିଚିତ ଥିବା ବାରିପଦା ସହର ଗତ 2 ବର୍ଷ ହେଲା କେତେବେଳେ ବିଶ୍ୱର ଉତ୍ତପ୍ତ ସହର ଭାବେ ରେକର୍ଡ କରୁଛି ତ ପୁଣି କେତେବେଳେ ରାଜ୍ୟର ଉତ୍ତପ୍ତ ସହର ଭାବେ ରେକର୍ଡ ସୃଷ୍ଟି କରୁଛି। ତେଣୁ ସହରର ତାପମାତ୍ରା ବୃଦ୍ଧି ଏବେ ବାରିପଦାବାସୀଙ୍କର ଚିନ୍ତାର କାରଣ ପାଲଟିଛି। ଶିମିଳିପାଳ ଜୈବ ମଣ୍ଡଳର ଖୁବ୍ ନିକଟରେ ଥିବା ବାରିପଦା ସହରରେ ଏମିତି ଅଗ୍ନିବର୍ଷା ହେବା ଘଟଣା ସାଧାରଣ ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ବିଶେଷଜ୍ଞ ଓ ପରିବେଶବିତ୍ମାନେ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କଂକ୍ରିଟ୍ ଦୁନିଆ, ଅବାଧ ଗଛକଟା ଏବଂ ସୌନ୍ଦର୍ଯ୍ୟକରଣ ନାଁରେ ସହର ମଧ୍ୟରେ ଥିବା ଜଳାଶୟଗୁଡ଼ିକୁ ନଷ୍ଟ କରିଦେବା ଘଟଣା ହିଁ ତାପମାତ୍ରା ବୃଦ୍ଧିର କାରଣ ବୋଲି ପରିବେଶବିତ୍ ଓ ଗବେଷକ ମତ ଦେଇଛନ୍ତି। ପୋଖରୀର ପୁନରୁଦ୍ଧାର ଓ ଉନ୍ନତିକରଣ ନିମନ୍ତେ ସରକାର ପଦକ୍ଷେପ ନେଇଛନ୍ତି, ମାତ୍ର ଏଥିରେ ଜଳାଶୟଗୁଡ଼ିକ ପୋତିବାର ନିୟମ ନଥିବା ବେଳେ ଏସବୁକୁ ପୋତି ସେଗୁଡ଼ିକୁ ସଂକୀର୍ଣ୍ଣ କରିବା ପାଇଁ ଏବଂ ଏହାକୁ ପଥର ପେଚିଂ ଦ୍ୱାରା କଂକ୍ରିଟମୟ କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଥିବା କୁହାଯାଉଛି। ସେହିପରି ନଦୀର ଆଡ଼ିବନ୍ଧ ଜବରଦଖଲ କରି ପକ୍କା ଗୃହ ନିର୍ମାଣ ଓ ପୋଖରୀ ବନ୍ଧ କଂକ୍ରିଟ କରାଯିବା ଦ୍ୱାରା ଜଳସ୍ତର କମିଯିବା ଅନ୍ୟତମ କାରଣ ବୋଲି ପରିବେଶବିତ୍ ମତପୋଷଣ କରିଛନ୍ତି। ଏପଟେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହରରେ ହଜାର ହଜାର ବୋରିଂ ଖୋଳାଯିବା, ମାଟି ଉପରେ କଂକ୍ରିଟ ଓ ସିମେଣ୍ଟ ଟାଇଲ ବସାଯିବା, ଶିମିଳିପାଳରୁ ବଡ଼ ବଡ଼ ଗଛ କାଟିଦେବା, ଗାଁ ଗଣ୍ଡାରେ ଥିବା ଜଙ୍ଗଲ ଧ୍ୱଂସ କରିବା ଓ ଜଳସ୍ତର ନିମ୍ନଗାମୀ ହେବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବାରେ ଅନ୍ୟ ଏକ କାରଣ ବୋଲି ପରିବେଶବିତ୍ମାନେ କହୁଛନ୍ତି। ଆମେ ଏମିତି ସବୁ ଗଛ କାଟି ଦେଉଛେ, ବହୁତ ସାରା ଆକ୍ଟିଭିଟିଜ୍ କରୁଛେ, ମାଇନିଂ ଆକ୍ଟିଭିଟିଜ୍ କରୁଛେ, ଯେଉଁଠି ବହୁତ ସାରା ଏକର ଏକର ଫରେଷ୍ଟ ଆମେ କାଟି ଦେଉଛେ, ଆମେ ଜାଣିପାରୁନି କି ତା'ର ରିପରକସନ୍ଟା କ'ଣ ହେବ। ତେଣୁ ଏଇ ଯେଉଁ ଲାଷ୍ଟ 2 ବର୍ଷ ହେଲା ଆମେ ଯାହା ବି କରୁଛେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହାଜ୍ କମ୍ ଆଟ୍ ଏ ସର୍ଟେନ୍ କଷ୍ଟ, ଆଉ ସେ କଷ୍ଟଟା ଏବେ ଆମେ ପେ କରୁଛେ ଇନ୍ ଟର୍ମସ୍ ଅଫ୍ ଦିସ୍ କ୍ଲାଇମେଟ୍ ଚେଞ୍ଜ, ଯେଉଁଟା ଆମେ ଦେଖୁଛେ ଏତେ ହିଟ୍ ୱେଭ୍ ବଢ଼ୁଛି ବା ଟେମ୍ପରେଚର୍ ବଢ଼ୁଛି, କେଉଁଠି ପାଣିର କମି ହୋଇଯାଉଛି ଯେମିତି ଆମେ ଦେଖୁଛେ ସଦର୍ନ ଇଣ୍ଡିଆନ୍ ସିଟିଜ୍ରେ ହେଉଛି, କି କେଉଁଠି ହଠାତ୍ ଏରାଟିକ୍ ରେନ୍ଫଲ୍ ହେଇ ଫ୍ଲାସ୍ ଫ୍ଲଡ୍ ହେଉଛି, କ୍ଲାଉଡ୍ ବଷ୍ଟ ହେଉଛି ଯେମିତି ଆମର ନର୍ଦର୍ନ ହିମାଲୟସ୍ରେ ହେଉଛି। ତେଣୁ କ୍ଲାଇମେଟ୍ ଗୋଟେ ହେଉଛି ଗୋଟେ ରେଗୁଲାର ସାଇକେଲ, ଆଉ ଏ ସବୁ ଜିନିଷ ତା ଭିତରେ ଇଣ୍ଟରଟ୍ୱାଇଣ୍ଡ। ତେଣୁ ଗୋଟେ ଜିନିଷର ଡିଷ୍ଟର୍ବାନ୍ସ ହେଲେ ସେଇଟା ଅନ୍ୟ ଜିନିଷ ଗୁଡ଼ାକ ବି ବହୁତ ଜୋରରେ ଆଫେକ୍ଟ କରୁଛି। ତାପମାତ୍ରା ବୃଦ୍ଧିର ବିଭିନ୍ନ କାରଣ ରହିଛି, ସେଥିମଧ୍ୟରୁ ଯେମିତି ଜଙ୍ଗଲ କ୍ଷୟ ହେଉଛି, ଯେଭଳି ଭାବରେ ରାସ୍ତାର ଉନ୍ନତିକରଣ ପାଇଁ ଜାତୀୟ ରାଜପଥ ହେଉ, ସହର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ସମୟରେ ବଡ଼ ବଡ଼ ପୁରୁଣା ଗଛ ସବୁ କାଟି ଦିଆହେଉଛି, ତା ବଦଳରେ ଯେତିକି ନୂଆ ଗଛ ଲଗାଇବା କଥା ବାସ୍ତବରେ ସେ ଗଛ ସବୁ ଲାଗିପାରୁନାହିଁ, ଫଳରେ ତାପମାତ୍ରା ବଢ଼ୁଛି। ବିଶେଷ କରି ବାରିପଦା ସହରରେ ଯେଉଁ ବଡ଼ ବଡ଼ ଜଳାଶୟ ଥିଲା, ସେ ଜଳାଶୟଗୁଡ଼ିକ ଯେତେବେଳେ ରେନୋଭେସନ୍ କାମ ଚାଲିଛି, ବର୍ତ୍ତମାନ ପାଣି ଶୁଖିଯାଇଛି, ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟପଟେ ପରିବେଶକୁ ନେଇ ନିଜର ଗବେଷଣା ଜାରି ରଖିଥିବା ବିଶେଷଜ୍ଞଙ୍କ ମତରେ ଲୋକଙ୍କ ପରିବେଶ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଜଳବାୟୁ ପରିବର୍ତ୍ତନ ସମସ୍ୟା ଦେଖାଦେଇଛି। ସହର ତଥା ଆଖପାଖ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରାଯାଇ ଜଳାଶୟଗୁଡ଼ିକରେ ଜଳଧାରଣ କ୍ଷମତାକୁ ଗୁରୁତ୍ୱ ଦିଆଗଲେ ତାପମାତ୍ରା ନିୟନ୍ତ୍ରଣ ହୋଇପାରିବ। ଏଥିପାଇଁ ଯୁବପିଢ଼ି ସଚେତନ ହୋଇ ଜୀବନ ରକ୍ଷାକାରୀ ବୃକ୍ଷ ପ୍ରତି ସଜାଗ ରହି ସବୁଜ ବନାନୀ ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି। ବୃକ୍ଷରୋପଣ ସାଙ୍ଗକୁ ରକ୍ଷଣାବେକ୍ଷଣର ବ୍ୟବସ୍ଥା କରାନଗଲେ ତାପମାତ୍ରାକୁ ରୋକାଯାଇପାରିବ ନାହିଁ। ଜଳ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଇ ସରକାରୀ ସ୍ତରରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେୟ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ସୁଭାନୀ ରଥ। ଦଲଦଲି ଗୁଡ଼ାକୁ, ଘର ପାଖ ପୋଖରୀ ଗୁଡ଼ାକୁ, ସେଗୁଡ଼ାକୁ ସବୁ ପୋତି ଦେଇକି ଘର କରିଦେଉଛନ୍ତି। ରାସ୍ତା ପିଚୁ ହବା ସାଙ୍ଗରେ ଚାଲିବା ବାଟ ମାଟିର ଥିଲା, ତାକୁ ଏବେ ଇଟା ପକାଇ ଦେଉଛନ୍ତି, ସିମେଣ୍ଟ ଇଟା ପକାଇ ଦେଉଛନ୍ତି। ସବୁ ମଣିଷଙ୍କ ଭଲ ପାଇଁ ହେଉଛି, କିନ୍ତୁ ପରିବେଶକୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଓଲଟା କାମ କରୁଛି। ଯେଉଁ ଗରମଟା ପଡ଼ୁଛି ସିଏ ଅବଜର୍ଭ କରିକି ରଖୁଛି, ତାର ଯେଉଁ ବିକିରଣ ହେଉଛି ହବା ଫଳରେ ଆଜି ବାରିପଦା ଉତ୍ତପ୍ତ ସହର, ଯେଉଁଟାକି ସବୁଠୁ ଥଣ୍ଡା ଜାଗା ଥିଲା, ଆଜି ସେଇଟା ଚୁଲିଶାଳ ଅବସ୍ଥା ହୋଇଯାଇଛି। ଏବେ ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଚଳିତ ବର୍ଷ ଏପ୍ରିଲ 15 ଓ 16 ତାରିଖରେ ବାରିପଦା ସହରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ମଧ୍ୟ ଘୋଷଣା କରାଯାଇଛି। ବାରିପଦାରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।